दर्शक बंधु खेलिब ओडिशा खेलिब इंडिया आउ गोटे अध्याय रे आउ गोटे एपिसोड रे नंदीघोष स्टाइल रे पुणी हॉकी कथा को नै आमे करिबा चर्चा एवं भेटिबा साधारण जनता को नेता को एवं खेलाड़ी मानक सहित केमिति से माने एकमत होइचंती खेल देखिबा को भल पाउचंती एवं खेल को नै केते उत्साही अछि ओडिशा तमाम कथावा तो एबे आउ करिबा नेरी एबे जिबा मंत्री घर आड़ को हॉकी बॉल आउ स्टिक धरी आज्ञा जेतेबेले नेता कथा उठिलानी आसंतु जीवा आमे जने टाणुआ नेता घर को किए से नेता आपण देखिबे ए देखंतु लेखाई जी दामोदर राउत जी काम करंतु कि न करंतु कथा कहंती बहुत हॉकी कि नै से कोन कथा कहउचंदी एवं तांक भितर कोन उत्साह रहिछि कोन उद्दीपना रहिछि तांक पाखु गले जणा पडिबो आसंतु एमती जने प्लेयर को सहित आमे हेबा देखा जे मैदान ने करथले दमदार खेल सी होती आमर अति प्रिय नेता दामबाबू सी आज मंत्री नहांती किंतु तांकर दबदबा तांकर प्रतिभा एवं तांकर व्यक्तित्व सबुबले बजाय रही बाण कथा उड़ी को टाण टाण किंतु हॉकी खेल को नहीं कौन तक रही प्रतिक्रिया केमी से कहते हॉकी खेल विषय शुणा तर मत नवा एवं हॉकी खेल को आगक नवा सर नमस्कार कौन कहे हॉकी आज चमकौच सारा विश्व को सारा विश्व आज एकाठी ओडिशा रे आम ओडिशा रे एक पारंपरिक क्रीड़ा एबे जो स्तर रे हॉकी पहुंची से ओडिशार परिचय को सारा विश्व रे नेक उपस्थापित करचंती मुख्यमंत्री नवीन पटनायक विश्वकप हो पारंपरिक भाव में आम पिला माने सुंदरगढ़ अन्य जगह सब खेलते किंतु ओडिशार यही पारंपरिक खेल को आगुनी विश्व दरबार रे उपस्थापित कर विश्वकप करी चमक देसी ओडिया जाति ओडिशा को विश्व दरबार में उपस्थापित कर नवीन पटनायक तेणु से अभिनंदन स्वर्गत विजु पटनायक जिते छात्र थे भी खेल प्रति आग्रह थिला खाली आग्रह ना से रेवेन्सा कलेज कंटिन्यूसली दुई थर दुई वर्ष ना तीन वर्ष चंपियान भी होते से आग्रह थिला बोली सी जो बासठी मसीह मुख्यमंत्री हेल्ले कलिंग स्टाडियम ये आरंभ होता कटक श्री भैरव महांती बारवाटी लटरी करके बारवाटी स्टाडियम करते क्रिकेट खेल गोटे क्रेज थिला एबे भी अच्छी किंतु हॉकी खेल ये क्रेज नथिला आज जोटा सृष्टि केवल नवीन पटनायक आस तेणु ये अभिनंदन एवं ओडिशा इस गर्व अनुभव कर आपण मुख्यमंत्री नवीन पटनायक और विजु बाबू परिवार सहित आप जड़ित अच्छा जितेबाला आपत जावास करते नवीन बाबू को देखुले खेल प्रतिभा भितर थी आग्रह सी जने अति उच्चकोटीर चित्रकर अति उच्चकोटीर छवि आंक चित्र आंक गायत्री देवी बायोग्राफी में 223 गोटे पृष्ठा उपस्थापना कर लिखिंट दिल्ली में कहीं जितिय स्तर में जन भल चित्रकर भाव में आर्टिस्ट भाव में ना अच्छे कि बर्तमान समय जो हकी से बड़ा स्टाडियम गोटे बिरसा मुंडा स्टाडियम है कौन कहे बहुत बड़ा कहली बिरसा मुंडा स्टाडियम नवीन पटनायक भारत मैंने आम देश को एक दान बिरसा मुंडा ना जो राउरकेला स्टाडियम हकी स्टाडियम है कम बड़ कथा नुह तेणु से दृष्टि क्रीड़ा क्षेत्र में नवीन बाबू गोटे नुआ जुआंतकारी पदक्षेप नहीं ओडिशार क्रीड़ाद युवक युवती मैंने उत्साहित खाली होना गोटे क्रीड़ा मनोभाव समस्त प्रति आप खेल मु पादे स्कूल पढ़ला बेल फुटबल खेलुँ ना आम कौन से आम बयस बेले ये खेल कौट फुटबल खेलु हाँ स्कूल फुटबल खेल है सब टूर्नामेंट करूँ हाउ आस बाहर को जी हॉकी स्टिक गोटे धरतु आप आज केवल ओडिशा खेलू नहीं भारत खेलुच्छे भारत सागर विश्व भी खेलुच्छे एवं ये हॉकी खेल को ओडिशार एक पारंपरिक क्रीड़ा हेले आज आम प्रिय मुख्यमंत्री नहीं विश्व स्तर में उपस्थापित कर राजनीति मैदान में खेल आड़े खेल कौटा कष्ट पड़िया खेल तो अभ्यासगत कथा तादर आनंद थाए आ राजनीति खेल तो आज आगे आज जो स्तर में पहुँचलानी सीते दूषित हो गला से राजनीति रही है सीट सब खेल धोई कलिंगर आउ जड़े योद्धा हॉकी पड़िया को ओल्लैबे हॉकी स्टिक धरी से आउ कई नुंति से आम अति प्रिय आम समस्त अति निजर खूब जनाशुना दाम राउत खेल आज बहुत
ଆପଣ ଯିବେ ନା ନାହିଁ ଦେଖିବାକୁ? ନିଶ୍ଚୟ ଯିବାକୁ ଇଚ୍ଛା, ମୁଁ ଟିକେ ଅସୁସ୍ଥ ଅଛି, ତଥାପି ଯିବା ପାଇଁ ନିଶ୍ଚିତ କରିଛି। ଏ ଖେଳରେ ଦେଶ ବିଦେଶରୁ ଅନେକ ଖେଳାଳି ଆସିବେ। ଭୁବନେଶ୍ୱରକୁ, ରାଜଧାନୀକୁ ସଜେଇ ଦିଆହେଇଛି ରଙ୍ଗ ବେରଙ୍ଗରେ, ଚିତ୍ରରେ, ତୁଳିରେ ଏବଂ ଚିତ୍ରରେ, ଛବିରେ ଅନେକ ପ୍ରକାର ସଜା ହେଇଛି। ରାଜଧାନୀରେ ଧୂଳି ଟିକେ ବି ନାହିଁ, କ'ଣ କହିବେ ଆପଣ? କେବଳ ରାଜଧାନୀ ନୁହେଁ, ସାରା ଓଡ଼ିଶା, ସାରା ଓଡ଼ିଶା ବିଶେଷ କରି ରାଉରକେଲା ସହରକୁ ଏକ ଦର୍ଶନୀୟ ସ୍ଥାନରେ ପରିଣତ କରାଯାଇଛି। ପୁରୀ ବେଳାଭୂମିକୁ ଏତେ ସୌନ୍ଦର୍ଯ୍ୟମୟ କରାଯାଇଛି ଯେ ଦେଶ ବିଦେଶରୁ ଆସୁଥିବା ଖେଳାଳିମାନେ ସେଠି ବିମୁଗ୍ଧ ହୋଇଯାଉଛନ୍ତି। ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ ଯେଉଁଠି ଦେଖନ୍ତୁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ସବୁଠି ବିଦ୍ୟମାନ। ଧନ୍ୟବାଦ, ଆପଣ ହକି ପାଇଁ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ଉତ୍ସାହ ଦେଲେ, ଏବଂ ମୁଁ ଭାବୁଛି ଆପଣଙ୍କ କଥା ଶୁଣିକରି ହକି ପ୍ରେମୀମାନେ ଆହୁରି ଉତ୍ସାହିତ ହେବେ, ଏନକରେଜ୍ ହେବେ ଏବଂ ହକି ଖେଳକୁ ଉତ୍ସାହ ଦେବେ। ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଛନ୍ତି ଯଦି ଇଣ୍ଡିଆ ଜିତିବ ସବୁ ପ୍ଲେୟାରମାନଙ୍କୁ କୋଟିଏ ନେଖା ଟଙ୍କା ଦିଆଯିବ। ଏତେ ଏକ ଅଭିନବ ପ୍ରୟାସ ଘୋଷଣା। ଆପଣ ଜାଣିଛନ୍ତି ଯଦି କ୍ରିକେଟ୍ ଖେଳର କ୍ରେଜ୍ ଏତେ ବେଶୀ ହେଇଛି, ଏଇ ଯେଉଁ କ୍ରିକେଟ୍ ଖେଳାଳିମାନେ ସବୁ ନିଲାମ ହେଉଛନ୍ତି, ସେ କୋଟି କୋଟି ଟଙ୍କାରେ ହେଉଛନ୍ତି। ଏବଂ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ ହେଲେ ମଧ୍ୟ ବର୍ତ୍ତମାନ ନବୀନ ବାବୁଙ୍କ ଶାସନରେ ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିଛି। ଆମେ ଏକ ପଛୁଆ ରାଜ୍ୟ ହେଇନା, ବିକଶିତ ହେଇଛୁ। ତେଣୁ ଗୋଟେ ଆନ୍ତର୍ଜାତିକ କ୍ରୀଡ଼ାକୁ ସେ ପ୍ରୋତ୍ସାହନ ଦେବାକୁ ଯାଇ ଯଦି ବିଜେତାମାନଙ୍କୁ କୋଟିଏ ନେଖା ଟଙ୍କା ଦିଅନ୍ତି ପୁରସ୍କାର, ସେ ଓଡ଼ିଶା ପ୍ରତି ଏକ ଆଉ ଏକ ଗୌରବ ଆଣିବ। ସମୀର ରଞ୍ଜନ ଦାସ ମନ୍ତ୍ରୀ, ହଁ ଆଜ୍ଞା, ଯେଉଁ କଥା ମୁଁ କହୁଥିଲି, ରାଜ୍ୟ ବର୍ତ୍ତମାନ ତତ୍ପର ଅଛି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଜନତାଠୁ ନେତା ଯାଏ, ନେତାଠୁ ସାଧାରଣ ବ୍ୟକ୍ତି ଯାଏ, ଚାରିଆଡ଼େ ଗୋଟାଏ ଚର୍ଚ୍ଚା ହକି ଷ୍ଟିକ୍ ଆଉ ହକି ବଲ୍କୁ ନେଇକରି। ତାରି ଭିତରେ ଭେଟିବା ସେ ପ୍ରମୁଖ ବ୍ୟକ୍ତିମାନଙ୍କୁ ଯାହାଙ୍କୁ ଗତ ଅଧ୍ୟାୟରେ ଆମେ ଭେଟିଥିଲେ, ଚର୍ଚ୍ଚା କରିଥିଲେ ଏବଂ କଥା ହୋଇଥିଲେ। ଆଜି ସେମିତି ଜଣେ ବ୍ୟକ୍ତିଙ୍କ ସହିତ କଥା ହେବା ଏବଂ ହକିକି ନେଇ ସେ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଭାବିଛନ୍ତି, କ'ଣ କରୁଛନ୍ତି, ତମାମ କଥା ହେବା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର, ଆମ ରାଜ୍ୟର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତୁ ତାଙ୍କ ଘର ଭିତରକୁ ହକି ବଲ୍ ନେଇକି ଯିବା। ତ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ମିଛେ ମିଛିକା ଶିକ୍ଷାମନ୍ତ୍ରୀଙ୍କ ନାଁ କହିଲି। ଦେଖନ୍ତୁ, ମୋ ସମ୍ମୁଖରେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ନାହିଁ ତାଙ୍କ ଅବକାଶ। ଆଚ୍ଛା, କ'ଣ କହିବେ ଆପଣ, କେତେ ମାନେ ଉତ୍ସାହୀ ଅଛନ୍ତି? ନିଶ୍ଚିନ୍ତ ଭାବରେ, ପ୍ରଚଣ୍ଡ ଭାବରେ ସମଗ୍ର ଭାରତବର୍ଷ ଉତ୍ସାହୀ ଏବଂ ଓଡ଼ିଶା ତ ବିଶେଷ ସ୍ୱାଭାବିକ ପ୍ରକ୍ରିୟାରେ ଉତ୍ସାହୀ ରହିବ। ଧନ୍ୟବାଦ ଯେତେ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ରହିବ, କାହିଁକିନା ଦ୍ୱିତୀୟ ଥର ପାଇଁ କଞ୍ଜୁକେଟିଭ୍ ଟୁ ସେକେଣ୍ଡ ଟର୍ମ ପାଇଁ ସେ ଯେତେବେଳେ ବିଶ୍ୱକପ୍ର ଆୟୋଜନ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଆଜି ସମସ୍ତ ହକି ପ୍ରେମୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁ ଖେଳାଳି ବନ୍ଧୁମାନେ 16 ରାଜ୍ୟରୁ ବା ଦେଶରୁ ଆସୁଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଅଭିନନ୍ଦନ, ଶୁଭେଚ୍ଛା। ଆଶା କରିବା ସେମାନେ ତାଙ୍କର ଉତ୍କର୍ଷତା ଖେଳ ପ୍ରଦର୍ଶନ କରିବେ ଏବଂ ସେମାନେ ଏଠି ଚମ୍ପିଆନ୍ ହୋଇକରି ମଧ୍ୟ ଯିବେ, ଏଇ କଥାଟାକୁ ଆଶା କଲାବେଳେ ଭାରତବର୍ଷ ପାଇଁ ଯେଉଁ ଖେଳାଳିମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯଦି ଯେଉଁମାନେ ଚମ୍ପିଆନ୍ ଯଦି ହେବେ ତାହେଲେ କୋଟିଏ ଲକ୍ଷ ଟଙ୍କା ଦେବା ପାଇଁ, ଏହା ଆମ ଖେଳାଳିମାନଙ୍କୁ ଅଧିକ ଭାବରେ କ୍ରିୟାଶୀଳ କରିବ, ଅଧିକ ଭାବରେ ଉତ୍ସାହିତ ନିଶ୍ଚିତ ଭାବରେ କରିବ। ତେଣୁ ସମସ୍ତ ଖେଳାଳି ବନ୍ଧୁମାନଙ୍କୁ, ଭାରତବର୍ଷର ଟିମ୍କୁ, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା। ଆମ ମନ୍ତ୍ରୀଙ୍କ ଶୁଭେଚ୍ଛା ରହିଲା, ତେଣୁ ପିଲାମାନେ ଟିମ୍ ଇଣ୍ଡିଆ ନିଶ୍ଚିତ ଜିତିବେ ଏବଂ ସମସ୍ତେ କୋଟିଏ ଟଙ୍କା ନାହା ନେଇକରି ଘରକୁ ଯିବେ, ଆମେ ବି ସେ ଆଶା ରଖୁଛୁ। ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ସାର୍ ଆପଣଙ୍କୁ, ଯେ ପିଲାମାନଙ୍କ ପାଇଁ ହକି ଆମର ଜାତୀୟ ଖେଳ, ଆଗକୁ କ'ଣ ଯୋଜନା ରହିଛି? ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପ୍ରତି ସ୍କୁଲରେ ବର୍ତ୍ତମାନ ଖେଳ ପାଇଁ କାର୍ଯ୍ୟକ୍ରମ ହୋଇଛି। ୟା ଭିତରେ ଆପଣମାନେ ଲକ୍ଷ୍ୟ ରଖିଥିବେ, ପ୍ରତି ସ୍କୁଲ ୱାଇଜ୍ ସ୍ପୋର୍ଟସ୍ ସରିସାରିଛି, ଯେଉଁଠି ଆମେ ହକିକି ଗୋଟା ଗୁରୁତ୍ୱ ଦେଇଛେ, ସ୍କୁଲ ୱାଇଜ୍ ସ୍ପୋର୍ଟସ୍ ସରିଛି, ବ୍ଲକ୍ ୱାଇଜ୍ କାର୍ଯ୍ୟ ହେଉଛି ଏବଂ ସମସ୍ତଙ୍କ ଗୋଟେ ଫୋକସ୍। ସେହିପରି ଭାବରେ ସେକେଣ୍ଡାରୀରେ ପ୍ଲସ୍ ଟୁ ଲେବୁଲ୍ରେ ମଧ୍ୟ ଏ କଥାକୁ କରାଯାଇଛି। ହକି ଆମ ଜାତୀୟ ଖେଳ, ଏଇଟା ଆମେ ଯେଉଁଟା ଥିଲା ଏ କଥାଟା କେଉଁଠି ନା କେଉଁଠି ଟିକେ ପିଲାଙ୍କ ମୁଣ୍ଡରୁ ହଜିଯାଉଥିଲା। ଧନ୍ୟବାଦ ଯେତେ କମ୍ ହେଲେ ସୁଦ୍ଧା ଓଡ଼ିଶାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ, ସିଏ ଆଜି ସମଗ୍ର ଭାରତବର୍ଷରେ ପୁଣି ଆମ ଜାତୀୟ ଖେଳର ମାନ୍ୟତାଟାକୁ ଆଜି ସେ ବୃଦ୍ଧି ଦେଇଛନ୍ତି ଏବଂ ଆମ ଜାତୀୟ ଖେଳ ହକି ବୋଲି ପିଲାଙ୍କ ଭିତରେ ଜାଗ୍ରତ କରାଇଛନ୍ତି, ସମସ୍ତଙ୍କ ଭିତରେ ଜାଗ୍ରତ କରାଇଛନ୍ତି। ଏବଂ ଆପଣ ଦେଖିବେ ଆସନ୍ତା ଦିନରେ ଏଇ ଓଡ଼ିଶାର ପିଲାମାନେ, ଭାରତବର୍ଷର ପିଲାମାନେ ହକିରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ଏବଂ ଆମ ଜାତୀୟ ଖେଳର ଯେଉଁ ପୁନର୍ମାନ୍ୟତା ତାହା ନିଶ୍ଚିତ ପୁଣି ଫେରିପାରିବ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଆମର ଯେଉଁ ଗୋଟେ ଉତ୍ସବ ହେଉଛି ସେଥିରେ ଆମର ସାରା ଭାରତବର୍ଷର ସବୁ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଉଛି। ଆପଣ ଯେଉଁ ଯାଇଥିଲେ ତାର ସେ ଅଞ୍ଚଳରେ ମାନେ ମନ୍ତ୍ରୀଙ୍କୁ ଛାଡ଼ିଲେ ଅନ୍ୟମାନଙ୍କର କ'ଣ ପ୍ରତିକ୍ରିୟା ରହିଥିଲା?
ନାଇଁ ଏତେ ଅନ୍ୟମାନଙ୍କୁ ଆମର ଭେଟିବାର ବିଶେଷ ଯେହେତୁ ତାଙ୍କର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଅଛି ଏସବୁ କଥା ଅଛି ଆମେ ଭେଟିବାର ସମ୍ଭବ ନଥିଲା ସବୁ ସୁଯୋଗ ବିଶେଷ ଖେଳାବାରେ କିଛି ନଥିଲା କିନ୍ତୁ ଓଭରଅଲ୍ ନିଶ୍ଚିତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜ୍ କରିଥିଲେ ଏବଂ ହକି ୱାର୍ଲଡ କପ୍ ଦ୍ୱିତୀୟ ଥର ପାଇଁ ଯେଉଁ ହେଉଛି ଉଭୟ ମୁଖ୍ୟମନ୍ତ୍ରୀ ହିମାଚଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମିଜୋରାମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମୟ ମୋ ସାଙ୍ଗେ କଥା ହେଲେ ପ୍ରାୟ 15 ମିନିଟ୍ 20 ମିନିଟ୍ ଲେଖେ ଏବଂ ସମସ୍ତ କଥାରେ ଏକମାତ୍ର କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜ୍ କରିବା ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ମୁଖ୍ୟମନ୍ତ୍ରୀ ଏ କଥାଗୁଡ଼ିକ କରିପାରୁଛନ୍ତି ଓଡ଼ିଶା କରିପାରୁଛି କିପରି ସ୍ପନ୍ସର୍ କରିପାରୁଛି ସେଇଟା ହିଁ ଥିଲା ତାଙ୍କର ମୂଳ କଥା ଠିକ୍ ଅଛି ଏଇ ମୌକାରେ ଆମେ ବି ଟିକେ ଜାଗ୍ରତ ହୋଇଯିବା ଏବଂ ଦେଖିବା ଆମ ଶିକ୍ଷାମନ୍ତ୍ରୀ କେମିତି ଖେଳୁଛନ୍ତି ହକି ତ ହକିକି ନେଇ ଚମକୁଛି ବିଶ୍ୱ ଚମକୁଛି ଭାରତ ଚମକୁଛି ଓଡ଼ିଶା ଖେଳିବ ଓଡ଼ିଶା ଖେଳିବ ଇଣ୍ଡିଆ ଏବଂ ବିଶ୍ୱକପ୍ ଆପଣ କେତେ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମ୍ ଏ ହକି ହକି ହେଉଛି ଆମର ଜାତୀୟ ଖେଳ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଆଉ ଆଜି ଆମର ଓଡ଼ିଶାରେ ଗୋଟେ ବିଶ୍ୱକପ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଓଡ଼ିଶାବାସୀ ବିଶେଷ କରି ବହୁତ ଉତ୍ସାହିତ ଅଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ଆଉ ଖେଳାଳି ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି ଆଜି ଆମର ଓଡ଼ିଶାରେ ଗୋଟେ ବିଶ୍ୱ ହକି କପ୍ ତାଙ୍କ ନେତୃତ୍ୱରେ କରାଯାଉଛି ଆମେ ବହୁତ ତାଙ୍କ ପାଇଁ ବହୁତ ଗର୍ବିତ ଅଛୁ ହକି ଯାତ୍ରା ପୂର୍ବରୁ ଧନୁଯାତ୍ରା ଥିଲା ଆପଣଙ୍କ ବରଗଡ଼ରେ ଯାଇଥିଲେ ନିଶ୍ଚିତ ଭାବରେ ଆମ ଜିଲ୍ଲାର ଧନୁଯାତ୍ରା ଆଉ ବିଶ୍ୱବିଖ୍ୟାତ ଧନୁଯାତ୍ରା ମାନେ ବିଶ୍ୱ ପ୍ରସିଦ୍ଧ ସେଇଟା ଆମର ବରଗଡ଼ ପାଇଁ ଗୋଟେ ଗର୍ବର କଥା ସେ ତାଙ୍କର ମାନେ ବରଗଡ଼ବାସୀ ତଥା ଆମ ଜିଲ୍ଲାବାସୀ ଯେଉଁ ପରମ୍ପରାଟା ଚାଲି ଆସୁଛି ଆଉ ଦୀର୍ଘ 75 ବର୍ଷ ହେଲା କରିଆସୁଛନ୍ତି ଆକୁ ମଧ୍ୟ ଏଇ ପରମ୍ପରାଟା ରହିବ ଆଉ ମୁଁ ବହୁତ ଏନ୍ଜୟ କରିଥିଲୁ ଆମର ବରଗଡ଼ବାସୀ ଆମେ ଟିକେ ଟେକ୍ସଟାଇଲ ମନ୍ତ୍ରୀଙ୍କ ସହିତ ହକି ଖେଳିଦେବା ଆପଣଙ୍କ କହିବେ ସମସ୍ତଙ୍କ ସହିତ ହକି ଖେଳୁଛନ୍ତି ରୀତା ଆପଣଙ୍କ ସହିତ କାହିଁ ଖେଳିଲିନି ମୁଁ କ'ଣ ଛାଡ଼ିବି ଏବଂ ହକି ଖେଳକୁ ନେଇକି ଏତେ ଉତ୍ସାହୀ ଅଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ଚଳଚଞ୍ଚଳ ଅଛି ବିଦ୍ୟାଳୟ ପରିବେଶ ଖାଲି ସାଧାରଣ ଜନତା ନେତା ଆଉ ଖେଳାଳି ଖେଳପ୍ରେମୀ ନୁହେଁ ବିଦ୍ୟାଳୟରେ ପିଲାମାନେ ମଧ୍ୟ ଚଳଚଞ୍ଚଳ ହକିକୁ ନେଇ ସମସ୍ତେ ତତ୍ପର ଖେଳିବ ଓଡ଼ିଶା ଖେଳିବ ଇଣ୍ଡିଆ ଆସନ୍ତୁ ଦେଖିବା କିଛି ଛୋଟ ପିଲାମାନେ ହକିର ଚିତ୍ର ବି କରୁଛନ୍ତି ତମେ ଆଜି କ'ଣ କରୁଛ ଏଠି ହକିର ଡ୍ରଇଂ କରୁଛି କାହିଁକି ବିଶ୍ୱ ହକି କପ୍ ପାଇଁ ହରି ହକି ଖେଳ ହେଉଛି ତମେ ଖେଳ ଦେଖିବାକୁ ଯିବ ଦେଖନ୍ତୁ କୁନି କୁନି ପିଲାମାନଙ୍କ ଭିତରେ କେତେ ଉତ୍ସାହ ଭରି ରହିଛି କାରଣ ହକି ଖେଳ ହେବ ତେଣୁ ପିଲାମାନଙ୍କର ପ୍ରତିକ୍ରିୟା ନେବା ପିଲାମାନେ ଏଥିପାଇଁ କେତେ ଉତ୍ସାହୀ ଅଛନ୍ତି ବିଦ୍ୟାଳୟ ପରିବେଶ ମଧ୍ୟ ରଙ୍ଗ ହେଇଛି ଏଠି ବି ମଧ୍ୟ ହକି ପୁରୁଷ ବିଶ୍ୱକପ୍ ନେଇକରି ଉତ୍ସାହ ଉଦ୍ଦୀପନା ଭରି ରହିଛି ଆମ ସହିତ ଜଣେ ଚିତ୍ରଶିଳ୍ପୀ ଅଛନ୍ତି ଭାଇ ତମ ନାଁ କ'ଣ ଗଣେଶ ବେହେରା ସେ ମାନୁନାହାନ୍ତି ଖରାତରା ଚଲେଇଛନ୍ତି ବିଭିନ୍ନ ଚିତ୍ର କ'ଣ ପାଇଁ ଏତେ କାନ୍ଥ ବାଡ଼ ସବୁ ଛବି ହେଉଛି ବହୁତ ଉତ୍ସାହର କଥା କି ହକି ଆମ ଓଡ଼ିଶାରେ ୱାର୍ଲଡ କପ୍ ହେଉଛି ତ ତା ଫଳରେ ଆମକୁ ବହୁତ କମିଶନ ୱାର୍କ ମିଳିଯାଉଛି ପେଣ୍ଟିଂ କରିବାରେ ପଇସା ମିଳୁଛି ଭଲ ହଁ ଆଚ୍ଛା ଆପଣ କେଉଁଠି ପାଠ ପଢ଼ିଛନ୍ତି ବିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଫାଇନାଲ ଇୟର ଷ୍ଟୁଡେଣ୍ଟ ଆଚ୍ଛା ଆଚ୍ଛା ଆପଣ ସ୍ପେଶାଲାଇଜେସନ୍ ଏଇ ଚିତ୍ର ଆଜ୍ଞା ସାର୍ କେତେଟା ଚିତ୍ର କରିଛନ୍ତି ଟୋଟାଲ ଭୁବନେଶ୍ୱର ଭିତରେ ସବୁ ପାଚେରୀ ତ ପେଣ୍ଟିଂ ହେଉଛି ଏବେ ସବୁ ପାର୍ଟିସନ୍ ହେଇଛି କିଏ କେଉଁଠି କେତିକି ଜାଗା ସେ କେତେ ଏକର ଏରିଆ ମିଳିଥିଲା ଅନୁମାନ 1600-1700 ସ୍କୋୟାର ଫିଟ୍ ଜାଗା ଆମକୁ ପେଣ୍ଟିଂ କରିବା ପାଇଁ ମିଳିଥିଲା କେଉଁଠୁ କେଉଁ ଜାଗା ଏୟାରପୋର୍ଟ ଅଫିସ୍ ଟୁ ଶିଶୁ ଭବନ ମାନେ ଏୟାରପୋର୍ଟ ଅଫିସ୍ ଠାରୁ ଶିଶୁ ଭବନ ଖେଳାଳିମାନେ ଯେତେବେଳେ ଆସିକରି ଏୟାରପୋର୍ଟରେ ଲ୍ୟାଣ୍ଡ କରିବେ ପ୍ରଥମେ ଗଣେଶ ଭାଇଙ୍କର ଚିତ୍ର ଦେଖିବେ ଶିଶୁ ଭବନ ଯାଙ୍କେ ଚିତ୍ର କରିଥିଲେ ଏମିତି ବିଭିନ୍ନ ପିଲାମାନେ ଭୁବନେଶ୍ୱର ସାରା ସବୁ ବିଭିନ୍ନ ପ୍ରକାର ଯେତେ ଛବି କରିଛ କେଉଁ ଛବିଟି ତୁମକୁ ବେଶୀ ଭଲ ଲାଗିଛି ସେ ସବୁ ସମସ୍ତେ ସବୁ ପେଣ୍ଟିଂ ମସ୍ତ କରିଛନ୍ତି ପୁରା ସମସ୍ତେ ବାହାରେ ଦିଆଲ ସରିଗଲା ପରେ ବର୍ତ୍ତମାନ ସେ ଆସି ସ୍କୁଲ ଭିତରେ ବି ଚିତ୍ର କରୁଛନ୍ତି ଆଉ କେତେ ଦିନ ଲାଗିବ ଏଠି ଏଠି ଆଉ ଗୋଟେ ଦିନ ଭିତରେ ସରିଯିବ ଆମକୁ ବି ଖେଳ ଦେଖିବାର ଅଛି ତ ଆମକୁ ଜଲ୍ଦି ହିଁ ପାସ୍ ମିଳିଛି ନାଇଁ ପାସ୍
मिलनी आम टिकट कर अच्छा कारण पैसार अभाव ना बहुत चित्र करते टोटाल रोजगार है 25 नाई एत लक्ष ना तो बिल पास है बिल पास है मिल तथा अनुमान हिसाब पत्र कले जहाँ जमापड़ी 4-5 लाख टाइम मिल इंडिया। टीचर हिसाब से उत्साह बहुत उत्साह अच्छे गवर्नमेंट रहा गोटे स्वागत योग्य पदकेप तेणुक आम मुख्यमंत्री को मुझे कहबीजे नवीन सर यू आर ग्रेट संस्कृत कहते हैं सब्जेक्ट कौन संस्कृत संस्कृत हकी रो प्रमोशन विषय कहते इदानी अहम कि वक्त इच्छा अहम न जानामी तरी बदामी नवीन पटनायक जी महोदय महोदयस्य जो स्वागत योग्य पदक्षेप से अहम सर्वदा स्वागत करमी अपिच मम छात्र छात्री सर्वा आनंदिता पिले नुआ स्टेडियम ना कौन अच्छा बिरसा मुंडा राउरकेला भुवनेश्वर कौ स्टेडियम अच्छी खेल देख सब जीव पास पाई विवाहसिनी खटुआ विवाहसिनी खटुआ आज्ञा विवाह न नाही सर केमती तमरो प्रतिक्रिया रहिबो हॉकी होउची वर्ल्ड कप ओडिसा रे ओडिसा रे त हमर खेलाडी त भलो अछंदी तमे हॉकी खेलो नाही सर कोन करछ एमती घरे पाठ पढे अच्छा इटी जो हॉकी खेल हबो भुवनेश्वर एते बढ़िया सजा हैछि तमको लागुची डिफरेंस आगो भलिया भुवनेश्वर चेंज हैछि ना नै चेंज तो हैछि कौन सब छवि तो मुझे देखो भल लगुच रोड तो सफा है सब भल लगुच बाकी सब तो भल लगुच किसी सब तो चेंज हो आकाश कुमार नायक चुट्टी कौन है हॉकी खेल हो सजाड़ दे हॉकी खेल हो चुट्टी से सजाड़ दे अच्छा हॉकी खेल देखा जीव आज्ञा अच्छा भुवनेश्वर जो सजा सजी भल लगुच आज्ञा बहुत बढ़िया लगुच आग अभिका बहुत बढ़िया अच्छे अच्छा तुम कौन पढ़ु सर मु प्लस टू फास्ट अच्छा हॉकी के खेली ना सर खेल तुम स्कूल खेला हुए नी खेला हुए भाई ना कौन संतोष कुमार मुनि बहुत चौड़ा निश रखिं हाँ टी भल लगुच निश मोर पसंद अच्छा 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 हॉकी खेल हूँ भुवनेश्वर बहुत मानने सजा सजी होकर पूरा स्मार्ट सिटी हो जाए हाँ गोटे भल लगुच कहीं स्मार्ट सिटी होता बट स्मार्ट सिटी किसी मानने झलक देखा जाऊन खेल गोटे बड़ आस सफासफी कलर फलर हो चिकचाक होटा जो सबुदिन कंटिन्यू करेंगे बहुत ओडाटा मैंने भुवनेश्वर में भुवनेश्वर स्मार्ट सिटी भाई लगे हॉकी खेल देखा जी ना हाँ निश्चित भी जीव जेहतु जो भारत यहाँ जितिय खेल निश्चित जीव देखा मोर रवींद्र कुमार बारिक म्यूजिक डायरेक्टर म्यूजिक डायरेक्टर ताले गोटे गीत आगे गाँ सुंदर लागुची हॉकी खेल आजी केड़े बढ़िया मो केड़े बढ़िया मो केड़े बढ़िया ओडिशा हसुची आजी केड़े बढ़िया ओडिशा हसुची आजी केड़े बढ़िया ये माटी आम चमकी उठुची आज केड़े बढ़िया कि केड़े बढ़िया कि केड़े बढ़िया सुंदर लगुची माटी केड़े बढ़िया वाह भाई बढ़िया गीत माध्यम से जन म्यूजिक डायरेक्टर आमको उत्साह देले खेल प्रेमी मानू खेलाड़ी मानू एवं ओडिशा को आपण केते वर्ष धरी गीत सिखले मु मोर तृतीय क्लास रु गीत गाउछ एबे म्यूजिक डायरेक्टर आज्ञा मु गवर्नमेंट आर्टिस्ट आज्ञा कल्चर डिपार्टमेंट एनपीआर आ सेइति पई गीत गाइकिर कंपोजंती आ कोन अच्छा कोन सब आशा करछंती आपण बढ़िया लागुछ त वर्तमान पई भलो लागुछ भविष्यतर भी भलो लागिवो एटा गोटे हमर
ଓଡ଼ିଶାର ଗୌରବ ନୁହଁ, ଆମ ଦେଶର ଗୋଟେ ଗୌରବ। ଯେତେ ବାହାର କଣ୍ଟ୍ରି ମାନେ ଆସୁଛନ୍ତି ଖେଳ ଖେଳିବା ପାଇଁକି, ଆମ ସରକାରଙ୍କର ଇଏ ଗୋଟେ ବଳିଷ୍ଠ ପଦକ୍ଷେପ, ଆଉ ସୁନ୍ଦର ବି ଲାଗୁଛି, ଆଗକୁ ଆହୁରି ବି ସୁନ୍ଦର ଲାଗିବ, ଦେଖାଯାଉ କ'ଣ ହେଉଛି। ସାରା ଭାରତରେ ଚହଳ ପଡ଼ିଛି, ଏଇ ମାଟି ଆଜି ଡାକୁଛି ଧୀରେ, ହକି ଖେଳ ଆଜି ଓଡ଼ିଶାରେ ହୁଏ, ଆସ ହେ ଜନତା ଧାଇ ଆଗରେ। ଦେଖିଲେ ଆଜ୍ଞା, ସମସ୍ତେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ, ସାଧାରଣ ଜନତା ଠାରୁ ସଙ୍ଗୀତ ନିର୍ଦ୍ଦେଶକ ପର୍ଯ୍ୟନ୍ତ ସବୁ ପ୍ରକାର ଲୋକମାନଙ୍କ ଭିତରେ ହକି ପ୍ରେମ ରହିଛି, କାରଣ ଏଇଟା ହେଉଛି ଆମ ଜାତୀୟ ଖେଳ। ଭାଇଙ୍କୁ ଆମର ସାଲ୍ୟୁଟ୍, ହୃଦୟରୁ ସମ୍ମାନ। ନନ୍ଦିଘୋଷ ଷ୍ଟାଇଲ୍ରେ ଆପଣ ଆସିଲେ, ଦୁଇ ପଦ ବଢ଼ିଆ କଥା କହିଲେ ଏବଂ ସୁନ୍ଦର ଗୀତ ଗାଇକିରି ଆମ କାର୍ଯ୍ୟକ୍ରମକୁ ଆଗକୁ ନେଲେ। ଥ୍ୟାଙ୍କ ୟୁ। କ'ଣ ତୁମ ନାଁ? କ'ଣ? ସେପା ଭାଇନା। ସେପା ଭାଇନା, ଆଜ୍ଞା। ଆଚ୍ଛା, ଇଏ କ'ଣ ହକି ଖେଳିବ ତ? ନାଇଁ, ହକି ଖେଳ ଆଉ ଆମେ ପିଲା ଦେଖିଲେ, ଏଇଟା ତ ତମର ବଙ୍କାକୁ ହକି ବଙ୍କା, ଆଉ କ'ଣ ବଲ୍ ଆଣିଲ? ରୁହ, ଏଇଥିରେ ଟିକେ ଖେଳିଲ। ଆଜ୍ଞା, ମଜା କଥା ନୁହଁ ଆଜ୍ଞା, ଏଇ ଗାଈ ବାଡ଼ିରୁ ହକି ବାଡ଼ି ଆରମ୍ଭ ହୋଇଛି, ଏ ହେଉଛି ଆରମ୍ଭ। ଦେଖନ୍ତୁ, ହକି ଷ୍ଟିକ୍ ଆଉ ଇଏ ଷ୍ଟିକ୍ ଭିତରେ ବେଶୀ କିଛି ଫରକ ନାହିଁ, ଯେମିତି ଏ ବାଙ୍କା ଅଛି ସେମିତି ଏ ବଙ୍କା ଅଛି। ତେଣୁ ଓଡ଼ିଶା ଏଇ ଖେଳକୁ ଭଲ ପାଏ। ସୁନ୍ଦରଗଡ଼ର ପିଲାମାନେ ଯେତେବେଳେ ହକି ଖେଳ ଆରମ୍ଭ କରିଥିଲେ, ଏମିତି ହକି ଆକୃତିର ବାଡ଼ିକୁ ନେଇକରି ସେମାନେ ଖେଳ ଆରମ୍ଭ କରନ୍ତି। ମ୍ୟାରେଜ୍ କରିଛନ୍ତି? ହଁ। ଆପଣ ବାଜି ହେଇଥିଲେ? ପିଲା ଛୁଆ କେତେଟି? ଜୋଡ଼େ ପୁଅ ଜୋଡ଼େ ଝିଅ। ସ୍ତ୍ରୀ ଅଛି? ଗୋଟେ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆଜି ତ ହକି ବିଷୟରେ ଆପଣ ଅନେକ କଥା ଦେଖିଲେ, ଜାଣିଲେ ଏବଂ ଆପଣ ଦେଖୁଥାନ୍ତୁ, ଜାଣୁଥାନ୍ତୁ ନନ୍ଦିଘୋଷ ପୃଷ୍ଠାରେ, ନନ୍ଦିଘୋଷ ଡାଇରୀର ଏଇ ତମାମ ପୃଷ୍ଠାଗୁଡ଼ିକ ଓଲଟିବ ସେଇ ସେଇ ଜାଗାରେ ଯେଉଁଠି ଚର୍ଚ୍ଚା ଥିବ, ଖବର ଥିବ, ସେ ଖେଳ ହେଉ କିମ୍ବା ରାଜନୀତି ହେଉ, ସେ କରୋନା ହେଉ ବା ଲକଡାଉନ୍ ହେଉ, ଆପଣଙ୍କ ଅପେକ୍ଷାରେ ସବୁବେଳେ ନନ୍ଦିଘୋଷ ଡାଇରୀ ଦେଖୁଥିବେ ପ୍ରତ୍ୟେକ ରବିବାର 9:30। ହଁ, ଭୁଲିବେନି, ରିପିଟ୍ ବି ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଉ ଗୋଟେ ତାଜା ଅଧ୍ୟାୟରେ, ମଜା ମଜା କଥା ସହିତ। ନନ୍ଦିଘୋଷ ଡାଇରୀ, ଗୁଡ୍ ବାଏ ଆଣ୍ଡ ଗୁଡ୍ ନାଇଟ୍।